हाय हेलो सांगମାନେ ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ମଣ୍ଡଳ। ଦେଖିପାରୁଥିବେ ଆମ ପଛପଟେ ଦେଖନ୍ତୁ ନଦୀ ବା ଘେରି ରହିଛି। ଦେଖନ୍ତୁ ସେ ଭେନା ଭିଡ଼ିଲା କିନ୍ତୁ ଏବେ ମାଛ ନାହିଁ। ଏବେ ମାଛ ଧରା ସରିଛି ଦେଖିପାରୁଥିବେ। ମୁଁ ସେ ଫୁଟେଜଟା ଟିକେ ଦେଖେଇବି ଆପଣମାନଙ୍କୁ। ଓକେ, ଆଜି ବହୁତ ଖରା ହଉନି, ଆଜି ବହୁତ ଖରା ଅଛି। ଦେଖିପାରୁଥିବେ ଏ ରହିଲା ସେଇ ନଦୀ, ସେଇ ଯେଉଁ ଘେରି କରା ହେଇଯାଇଛି। ଏଇଠି ଚିଙ୍ଗୁଡ଼ି ଚାଷ ହୁଏ। ଚିଙ୍ଗୁଡ଼ି ବହୁତ ଚିଙ୍ଗୁଡ଼ି ଲାଭ ମାନେ ଅଧିକରୁ ଅଧିକ କୋଟି କୋଟି ଟଙ୍କା ଲାଭ ଏଇଠୁ ହୁଏ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଏଇ 10 ଦିନ ହେଲାଣି ମାଛ ଧରା ସରିଛି। ଓକେ, ଦେଖନ୍ତୁ ଦିପଟେ ନଦୀ କେତେ ପୁରା ଆଖି ପାଇବନି ଏତେ ଅଛି, ପୁରା ହୁଡ଼ କରାଯାଇଛି। ସବୁ ଏଇଠି ଚିଙ୍ଗୁଡ଼ି ଚାଷ ହୁଏ। ଓକେ, କେମିତି ପ୍ରକାର ଏଇଠି ଚାଷ କରାଯାଏ। ଯଦି ଆମ ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ରହୁଛୁ, ନମସ୍କାର, ଜୟ ହିନ୍ଦ।